କାଣା ଦେଖୁଛ ଏତେ ଧ୍ୟାନ କରି ଆସ ଗୋଟେ ଜିନିଷଟେ ଦେଖଉଛେ କାଣା ଦେଖ এটা ফেব্রুয়ারি মাসে হুম তারিখ দেখো ସବୁ ଅଛି হুম ବାର ଦେଖ 1 ତାରିଖ হুম ମାନେ ସଣ୍ଡେ ଦିନ 1 ତାରିଖ ପଡ଼ୁଛେ 8 ତାରିଖ ପଡ଼ୁଛେ 15 22 ଏଇଟା ସବୁ ସଣ୍ଡେ হুম ହେନ୍ତା ସେମ୍ ଖାଲି ଏଠି ଗୋଟେ ନ ଅସୁବିଧା ଅଛି ବତଉଛେ ଫେବ୍ରୁଆରୀଟା ତ 28 ମାସେ হুম ମାର୍ଚ୍ଚଟା ଦେଖ হুম ମାର୍ଚ୍ଚଟା 31 ମାସେ হুম ଏତେକେ ଲୁକେଇ ଦିଅ হুম ବୋଲେ ଫେବ୍ରୁଆରୀ थी ଯେନ୍ତା হুম ରବିବାର 1 8 15 2 ପଡ଼ଲା হুম ହେନ୍ତା ସେମ୍ ଦେଖ ମାର୍ଚ୍ଚ थी ବି ପଡ଼ିଛି ଏଇଟା ଫେବ୍ରୁଆରୀ थी ମାର୍ଚ୍ଚ थी ଫାର୍ଷ୍ଟ ଟାଇମ୍ ଏନ୍ତା ହେଇଛି ବାକି ଲାଗୁଛି হুম ଖାଲି ଏଠି ଫରକ ବୋଇଲେ ମାର୍ଚ୍ଚଟା 31 ମାସେ ହଁ ଆଉ ଏଇଟା 28 ମାସେ ଖାତରା ନା ହୁଁ ଏନ୍ତା ଦେଖିଥିଲ କେବେ ନାଇଁ ଦେଖେ 2 ତାରିଖ 3 ତାରିଖ 4 ତାରିଖ ମୁଁ 5 ସବୁବେଳେ ତାରିଖ ଦେଖସି କ୍ୟାଲେଣ୍ଡର ଲାଗି ଦେଖେ ଏନ୍ତା ନି ଥାଏ ଏଥର ଦେଖ ନା सोमवार 2 9 16 23 ଏତେକେ ଧର ନା ଏଇଟା ଛାଡ଼ ଏଥିରେ ଦେଖ सोमवार 2 9 16 23 सेम खतरा ना खोज करी छे मैं खोज कैलेंडर तारीख